ଜୁହା ଜେମାସମିଲି ଆପଣମାନେ କେନ୍ତା ଅଛନ୍ ଆଶା କରୁଛେ ମା ସମିଲିଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶୁକ୍ରବାର ତାରିଖ ଗଲାନ 19 ତାରିଖ ଆଜି ହେଉଛେ ନନ୍ଦୋତ୍ସବ। ତ ଯେନ୍ମାନେ ପୂଜାପାଠ କରୁଥିଲୁ ତାଙ୍କର ଘରମାନଙ୍କୁ ସେମାନେ ଖୁସିରେ ମନାଉଥିବେ। ଏନ୍ତା ଦିନେ ବି ଝିଅ ଭଉଣୀ ସମସ୍ତେ ଆସିକରି ମେଲି ମିଶିକିରି ଖାଏସନ୍। ତ ଭୋଜିଟେ ହେସି ଆଜି ବି ନନ୍ଦୋତ୍ସବ ଦିନେ ଏତେ ଖୁସିରେ ତାମାନେ ଭୋଜିଭାତି ହେସି। ଆମର ଗାଁମାନଙ୍କୁ ତ ହେସି ଆଜି ଭୋଜି ପୂଜା ସବୁ ହେସି। ଆମର ଇନେ ବି ହେଉଥିଲେ ଆମେ ଯେତେବେଳେ ପାଖେ କରୁଥିଲୁ ସେତେବେଳେ ବି ଭୋଜି ପୂଜା ସବୁ ହେଉଥିଲା। ବାକି ଆଜି ଆମର ଘରେ କିଛି ନାଇଁ ହୁଏ, ନାନୀ ଘରେ କରୁଛନ୍ତି ତ ଘରେ ଓଲା ବାଦା ରାନ୍ଧିକିରି ଖାଲି ଖାଇଦେବେ ନ। ଆଉ ଚାଲୁନ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆର କାଣା ହେଇଛେ କି କାଲି ମୁଇଁ ମୋ ସପୁରୀକେ ସପୁରୀ ପଣସ୍କେ ଭୋଗ ଲଗାମି ବୋଲି ଭାବିଥିଲି ଜନ୍ମାଷ୍ଟମୀ ଦିନ, ହେଲେ କାଁ କଲି କି କାଲି କାଏକା ପାସରି ହେଇଗଲା। କାଲି ପାସରି ହେଇଗଲା ତ କାଲି ନାଇଁ ଲଗେଇନ ତ ଆଜି ତାହାକେ କାଟି କୁଟା ଦେଉଛନ୍। ତ ଆଜି ଭୋଗ ଲଗେଇଦେବେ ନାନୀ, ଅଧା ମନ୍ଦିରକେ ନେଇଯିବେ ଅଧା ଘରେ ଲଗେଇଦେବେ। ସୋର୍ ନାଇଁ ହେଉଥାଏ, କାଲି ସୋର୍ ନାଇଁ ହେଲା, ଆଜି ବି ସୋର୍ ନାଇଁ ହେଲା। ସକାଳୁ ବେଲା କାଣା କି ମୋର ପୂଜାପାଠ କରିସାରିଲିନ, ନାନୀ କରିବେ କାଲି ଦେଖମା। ଆଉ ଘରର ଜିନିଷଟି ଆମେ ଜାଣା ବି ଫଲମୂଲ ହଉ ନା, କହିଲେ ଆମେ ମହାପ୍ରଭୁଙ୍କୁ ଦେସୁଁ ତାପରେ ଯାଇକରି ଖାଏସୁଁ କି ବାଣ୍ଟସୁଁ, ଜାଣା ବି ହଉ କରସୁଁ। ଆର୍ ଏଟା କେତେ ଯେ ଗୋଟେ ତ ଫଲିଛେ, ଗୋଟେ ଫଲିଛେ ତ ତାହାକେ ଛୁଆମାନେ ବି ଦେଖୁଛନ୍ ଆର୍ ବଡ଼ ଲୋକମାନେ ବି ଦେଖୁଛନ୍। ତ ହେନ୍ତା ହେଉଛେ ତ କାଟିକୁଟା କରି ଆସିନି ଭୋଗ ଲଗେଇ ସାରିଲେ ନାନୀ ସମସ୍ତେ ଟିକେ ଟିକେ ଖାଇକରି ଛୁଆମାନେ ପଡ଼ିଯିବେ ପାଣିଛଡ଼ା ହିସାବରେ। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ କାଣା ହେଉଛି ଦେଖମା ଆପଣମାନଙ୍କ ଖାଲି କେନ୍ତା କେନ୍ତା ହେଉଛେ ବର୍ଷା ପାଣି ଯେ ଆମର ଫଳ ରାତି ଯାକର ବି ବର୍ଷିଛେ, କେନ୍ତା ପୁଟପାଟ କରିଛେ ଆର୍ ଇହାଛେ ତ ବର୍ଷୁଛେ। ସକାଳୁ ଯେନ୍ଟାକି ଲାଗିଛେ ଚାରିଆଡ଼େ ପୁରା ଢାପି ଦେଇଛେ। ଆଉ ଉଠିଲେ ଯାଇକି ଛୁଆମାନେ ପଢ଼ିକିନି ଯିବାର୍କେ ଉଠିକରି ତାମାନେ ବାହାରିଲେ ନ, ମୁଇଁ ପୂଜା କରିକରି ଆସିଲା ବେଲେ ସେମାନେ ଟିକେ ରେଡ଼ି ସାଇଥିସନ୍, ଲେଖାପଢ଼ା କାଣା କାଣା କରୁଥିସନ୍। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲୁନ୍ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ଟିକେ ସେୟାର୍ କରିଦେବେ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଇଟା ଦେଖୁନ୍ ନାନୀ ଭୋଗ ଲଗଉଛନ୍, ଯେତେବେଲେ ମୁଇଁ ଆସିଲି ନା ମହାପ୍ରଭୁରେ ଇଟା ଭୋଗ ଲଗଉଛନ୍। କାଟିକୁଟା ଦେଉଥିଲି, ବାକି ଇଟା ନାନୀ ଫେରି ବତୀପୁତା ଜାଲିକରି ଫେର୍ ଟିକେ ଭୋଗ ଲଗେଇ ଦେଉଛନ୍। ଆର୍ ପୂଜାପାଠ ତ ସରିଲାନ, କେତେବେଲୁ ଆମେ କରିସାରିଲୁନ, ମହାପ୍ରଭୁଙ୍କୁ ଦୁଲେଇ ବି ସାରିଲୁନ। ଆଜି ନନ୍ଦୋତ୍ସବଟା ନା, ତ ମହାପ୍ରଭୁଙ୍କୁ ଦେଖ କେନ୍ତା ବଢ଼ିଆ ସେ ଦୁଲଉଛନ୍। ଆଉ ଭଲ ଲାଗ୍ସି ସମସ୍ତେ ମିଶିକିରି କଲେ, ଗୋଟେ ଗ୍ରୁପ୍ ହିସାବରେ କଲେ ଭଲ ଲାଗ୍ସି। ବାକି ଘରେ କିଛି ହେନ୍ତା ଭଲ୍ ନାଇଁ ଲାଗେ, ଜାଣା ବି କଲେ ଦେଖିବି ଯେନ୍ ପୂଜାଟା ଯେନ୍ତା ଏକା ପାଣି ଲୁକେ କଲେ ଯେନ୍ତା ଭଲ ଲାଗ୍ବା ଯେ ଏକଲା ଏକଲା କାଣା ଭଲ ଲାଗ୍ବା। ବାକି ଦେଖୁନ୍ ଆମର ଘରେ ମହାପୁରୁଷ ସଜି ହେଇଛନ୍ ନା, ଆମକୁ ଏଥିଲାଗି ବହୁତ ଖୁସି ଲାଗୁଛେ। ଆଉ ସୁନ୍ଦର ସେ ଦୁଲୁଛନ୍ ବି, ତାଙ୍କୁ ଦୁଲଉଛନ୍ ବି ଛୁଆମାନେ ବି, ଯେ ଗାଧି ସାରିଲେ ଘାକା ଦୁଲଉଛନ୍। ଆର୍ ମୋ ନାନୀଟା ଭୋଗକେ ଲଗେଇ ଦେଉଛନ୍, ସପୁରୀ ପଣସ ବାରିରେ ଯେନ୍ ଫଲିଥିଲାଟା ସେଟାକି ଟିକେ ଭୋଗ ଲଗେଇ ଦେଉଛନ୍। ଆଉ ଏଇଟା ଦେଖୁନ୍ ସାଗୁଦାନା ଉପମା ବନାମା ଆଜିକା, ତ ସାଗୁଦାନାକେ ବୁତରେଇକିରି ଆଗ ଦିନ ରଖି ଦେଇଥିଲି ଆଉ ସେଟାକେ ଛାନି ଦେଇଛେ ଆଚିନି। ଏଇଟା ଦେଖୁନ୍ ମୁଇଁ ଦେଇଛେ ଉଇଲ୍, କଞ୍ଚାମିର୍ଚା, ଆଲୁ ଆଉ ଗାଜର। ଆପଣମାନେ ଚାହିଁଲେ ଆଉ ବି ପନିପରିବା ଦେଇପାରିବେ, ଯେନ୍ଟା ଝୁଙ୍ଗା, ଫୁଲକୋବି, କ୍ୟାପ୍ସିକମ୍ ଦେବେ। ବାକି ମୁଇଁ ନାନୀକେ କାଟି ଦେବ ବୋଇଲି ତ ନାନୀ ନାଇଁ ବୋଇଲେନ, ଆଉ ଥାଉ ଏତେରେ କରି ପକାମା ଆଉ ନାଇଁ ଦେଉନ ବୋଇଲେ। ଆଉ ଦେଖିବେ ତ ଟିକେ କଟା ବଛା ସରିଲେ ଟିକେ କଦରିସନ୍ ନା, ସେଥିଲାଗି କଦର ହେ ଆର୍ ନାଇଁ ବୋଇଲେନ। ଇଟା ଦେଖୁନ୍ ନୁନ୍ ଦେଇଛନ୍, ଯେତେ ଲାଗ୍ବା ସେ ହିସାବରେ ନୁନ୍କେ ମୁଇଁ ଦେଇଛେଁ। ତ ସାଗୁଦନା ଦେଖିକରି ଦେବେ, ଆପଣମାନେ କେଜି କରିବେ କି ଅଧା କେଜି କରିବେ ସେ ହିସାବରେ ଦେବେ। ତ ଇଟା କାଣା ହେଇଛି କି ଆଗ ଦିନ ବୁତରା ହେଇଥିଲା ଅଷ୍ଟମୀ ଦିନ, ନାନୀ ନାଇଁ ଖାଇ ସେଟା ବୁତରା ହେଇକି ରହିଯାଇଛି ଢାପିକି ରଖିଦେଇଛନ୍ ନା, ତ ସୋର୍ ନାଇଁ କଲି ଯେ ସେଟା ନାଇଁ ଖାଇନ। ଯେତେବେଲେ ହଲୁଆ ପୁରୀ ତରକାରୀ ହେନ୍ତାଟା ମାନେ ହେଲା ସେଟାକେ ପାସରି ଦେଲେ କେସେ, ତ ସେଟା ନାଇଁ ଖାଇନ। ତ ଇଟା ଭାବିଲୁ ଉପମା ବନେଇଦେମା ଚାଲ, ଆଉ ଉପମା ବନାଲେ ନାଇଁ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଇଟା ଦେଖୁନ୍ ମୁଇଁ ହଲ୍ଦିଗୁଣ ଆଉ ମିର୍ଚା ଗୁଡ଼ ଦେଇଛେ, ଏଥିରେ ଆଉ କିଛି ବି ନାଇଁ ଦିଏ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏନ୍ତା ଟିକେ କରିକି ଖାଇ ଦେଖିବେ। ସାଗୁଦନା କାଣା ସମସ୍ତେ କ୍ଷୀରି କି ଚିନି ଦେଇକରି ଖାଏସନ୍ ଦେଖିବେ, ବୋଲେ ଚିନି ଦେଲେ ତ କ୍ଷୀରି ହେଇଯାଏସି ନା, ତ ସେଟା କ୍ଷୀରି ବାଗିରି ଖାଇବେ। ବାକି ଏନ୍ତା କରି ଟିକେ ନୁନିଆ କରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ମୁଇଁ ଲାଷ୍ଟ୍କେ ଦେଇଛେଁ ଲିସିଙ୍ଗା ପତରଟା ମୁଇଁ ଦେଇଛେଁ, ଆଉ କାଣା ହେସିକି ମୋତେ ଭଲ ଲାଗ୍ସି ଏନ୍ତା କଞ୍ଚା କଞ୍ଚା ଦିଶୁଥିବା, ସୁନ୍ଦର ବି ଦିଶୁଥିସି, ଦେଇ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖୁନ୍ ସେ ମୋର ଭଜାଟା କେନ୍ତା ବଢ଼ିଆ ହେଇଛେ। ତାପରେ ମୁଇଁ ପାତଲଘଣ୍ଟା ଦେଉଛେଁ, ଟିକେ କ ସିଝି ଆସ୍ବା ଆଲୁ, ତାପରେ ପାତଲଘଣ୍ଟାକେ ଦେବେ, ନହେଲେ ତ ବିଲକୁଲ୍ ନାଇଁ ସିଝିବି, ନାଇଁ ସିଝ୍ବା ଯେ ଏତେ ଆଉ ନାଇଁ ସିଝେ, କାଁ ଟିକେ ଭଲ ନାଇଁ ଲାଗେ ତାର୍ମାନେ। ଆଉ ପାତଲଘଣ୍ଟାଟା ପଛେ ଦେବି ବୋଲେ ନେ ପୁରା ସିଝିକରି ମେନ୍ ହେବା ଏଥିରେ ଲାଗ୍ବା। ଆଉ ଦେଖୁନ୍ ଆପଣମାନଙ୍କ ହିସାବରେ ଆପଣ ମିର୍ଚା ଦେବେ, ମିର୍ଚା ଟିକେ ଲାଗିଲେ ବହୁତ ବଢ଼ିଆ ଲାଗ୍ସି। ବାକି ଛୁଆମାନଙ୍କୁ ଟିକେ ଦେଖିକରି, ଆଉ ଦେଖୁନ୍ ଏଟା ଟିକେ ସିଝିଲା ପରେ ମୁଇଁ ମୁଗଫଲିକେ ଦେଇଦେଉଛେଁ, ମୁଗଫଲିକେ ଭାଜିକି ରଖିଥିଲି ସେଟାକେ ମୁଇଁ ଦେଇଦେଉଛେଁ ଏଥିରେ। ଆଉ
କେନ୍ଟା ମୁଇଁ କହିଲି ଯେତେ ପନିପରିବା ଚାହିଁବି ଆପଣମାନେ ସେତ୍କି ଦେଇପାରିବେ। ଆଉ ଦେଖନ୍ ମୋର ଭଜାଟା ତାମାନେ ହେଇଗଲାନ ସବୁ, ଏଥି ବିଲକୁଲ ବି ପାନ୍ ନେଇ ପଡ଼ି, ପାନ୍ ନେଇ ଦେବି, ତେଲ ତେଲରେ ଆଲୁ ସିଝିବା ଆର୍ ଟିକେ ଟିକେ କରି ସାଗଦନାକେ ଦେବି, ଟିକେ ଟିକେ କରି ବେଲେ କାଣା ମୁଠେ ମୁଠେ କରି ଦେବି, ଯେନ୍ଟା କମ୍ କମ୍ ଦେଇକିନି ସାଙ୍ଗେ ଘାଣ୍ଟିବି। ଦେଖନ୍ ମୁଇଁ ଗୋଟେ ହାତ ମୁଠେ ଦେଉଥିଲି, ତାପରେ ମୁଇଁ ଘାଣ୍ଟୁଥିଲି ଦେଖନ୍, ତ ଟିକେ ଟିକେ କରି ଏନ୍ତାକେ ଦେଇକି ସବୁକେ ମିଶାବି। ତ ଥରେକେ ଯଦି ଦେଇଦେବେ ଦୁଇ ଚାର ମୁଠା ବେଲେ ବି ନେଇ ହୁଏ, ସେଟା ଟାଇଟ୍ ଲାଗ୍ସି ହାତ୍କେ ଆଉ ଘାଣ୍ଟି ବି ନାଇଁ ହୁଏ। ତ ଇଟା ଦେଲା ବେଲ୍କେ କିଛି ଭିଡ଼ କମ୍ ନେଇସି, ବାକି ଦେଇ ସାରିଲା ପରେ ଯେନ୍ ଘାଣ୍ଟବ ନି ସେଟା ଟିକେ ବେଶୀ ଭିଡ଼ ପଡ଼୍ସି ଶାଗଦନା ଉପମାରେ। ଆଗରୁ ତ କିଛି ଭିଡ଼ ନାଇଁ ଲାଗେ, ବାକି ସେଟା ଘାଣ୍ଟିଲା ବେଲେ ନି କେତେଟି କରେଇରେ ଲାଗି ଯାଉଥିସି ଯେ ନାଇଁ କହନ, ଘାଣ୍ଟି ବି ନାଇଁ ହୁଏ। ତ ଏନ୍ତାକେ ଦେଖୁନ୍ ବନାବେ, ଆଉ ଦିନେ ଯଦି ବନେଇକରି ଖାଇବେ ତ ସବୁଦିନ ମନ ଲାଗ୍ବା କି ନାଇଁ ଏନ୍ତା କରି ଖାଇମି ବୋଲିକରି, ଟିକେ କରି ଦେଖିବି ଆର୍ ମୋତେ କମେଣ୍ଟ ବକ୍ସରେ ଜଣାବି। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁନ୍ ଦେଖୁନ୍, ଉପାସ ବାହାର କଲେ ବି ଆପଣମାନେ ଖାଇପାରିବେ, ତାମାନେ ଉଇଲ୍କେ ଆଉ ନାଇଁ ଦେବେ ନ, ଉଇଲ୍ ନାଇଁ ଦେଇକରି ବାକି ଜିରା ଆଉ ପନିପରିବା ଦେଇକରି ଏନ୍ତା କରିକରି ବି ଖାଇପାରିବେ। ଆର୍ ନୁନ୍ ଜାଗାରେ ସନ୍ଦବ ନୁନ୍ ପକାବି, ତ ହେନ୍ତା କରି ବି ଉପାସ କଲେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଥିଲା, ତ ଦେଖୁନ୍ କେନ୍ତା ସୁନ୍ଦର ଦିଶିଲା ମୋର ଉପମାଟା, ଆଉ ଦେଖୁନ୍ କେନ୍ତା ହେଇଛି। ଆଉ ସବୁ ଧଲା ଯେନ୍ ଦିଶୁଥିସି ସେଟା ସବୁ ପାନ୍ ପାନ୍ ବାଗି ଦିଶିବା, ଯେତେ ବି ଶାଗଦନା ଦାନା ନେ ଅଛି ସେଟା ମାନେ ଧଲା ଦିଶୁଥିସି ଦେଖିବେ, ତ ସେଟା ଯେତେବେଳେ ପାନ୍ ପାନ୍ ବାଗି ଦିଶିବା ନି ମତି ମତି ବାଗି, ତ ସେତେବେଳେ ଜାଣିବେ କି ହେଲାନ ବୋଲିକରି। ଆଉ ଦେଖୁନ୍ ପୁରା ବଢ଼ିଆ କି ରବର ବାଗି ପୁରା ଘାଣ୍ଟି ହେଉଥିସି, ଆମେ ଗୋଟିଏ ହାତେ ଘାଣ୍ଟୁଛେଁ ବୋଲିକରି ଟିକେ ନେ ହେଉଛେ, ମୋଟା ଖସରି ଯାଉଛେ, ଗୋଟିଏ ହାତେ ମୁଇଁ ଫୋନ୍ ଧରିଛେଁ ତ ସେଥିର୍ଲାଗି ଟିକେ ନେ ହେଉଛେ। ଆଉ ଦେଖୁନ୍ ମୁଇଁ ଯେନ୍ଟା କହୁଥିଲି ଚାରି ତରା ତାମାନେ କରେଇରେ ନେ ଲାଗି ଯାଏସି, ତ ଇତାକେ ଘାଣ୍ଟବାରଟା ବହୁତ ଭିଡ଼, ପଛେ ଘାଣ୍ଟବାରଟା, ଆଗ ତ ନାଇଁ ଭିଡ଼ ପଡ଼େ, ଆଉ ଯେତେବେଲେ ହେଇ ହେଇ ଆସ୍ବା ନି ସେତେବେଲେ ବହୁତଟି ଘଣ୍ଟା ପଡ଼୍ସି। ତ ଦେଖୁନ୍ ଏଛିନି ମୋର ଉପମା ହେଇଗଲା, ଆଉ ଉପମା ଖୁଆ ପିଆ ସରିଲା, ସେଟା ଖାଇଖୁଆ ସାରିଲୁନ, ଆଉ ଦେଖୁନ୍ କେନ୍ତା ହେଇଛି ଆମର ବାକସଟା। ଯେ ଏଇଟା ବଡ଼ ବାକସଟା, ଆମର କାଠ ବାକସଟା ଥିଲା, ତ କେତେ ଦିନୁ ଥିଲା, 30-40 ବରଷ ହେଲାନ ଥିଲା, ତ ସେଟା ଉଇ ଖାଇଯାଇଛନ୍ ଯେନ୍ଟା ମୁଇଁ କହୁଥିଲି ଥରେ ଭିଡ଼ିଓରେ, 2-3 ଦିନ ନାଇଁ ଅଲଗା ଅଲଗା କପଡ଼ାଲତା ସବୁ କିଛି ଉଇ ଖାଇଯାଏସନ୍, ତ ହେନ୍ତା ଉଇ ଖାଇଯାଇଛନ୍। ଆଉ କେନ୍ତା ହେଇଛେ ନାଇଁ କହନ, ଯେଡ଼େଟି ଓଜନ କରୁଥିଲା ଏଇ ବାକସ ଯେ ନାଇଁ କହନ, ତ ସବୁ ଖୁରିକିନା ଆମେ ବସ୍ତାରେ ଭରି ଦେଇଛୁଁ। ହେଲେ ଉପମା ବନାବାରଟା ଆଉ ବହୁତ ବଢ଼ିଆ ଲାଗୁଥିଲା, ହେନ୍ତାକରି ଉପମା ବନେଇ ଟିକେ ଦେଖିବେ ଆଉ ଖାଇ ଦେଖିବେ। ଆର୍ ମୁଇଁ ଭିଡ଼ିଓଟା ନାଇଁ ଛାଡ଼ି ପାରିଲି, ଏଥିର୍ଲାଗି ମୋଟା ଯେନ୍ତା ଶୁକ୍ରବାର ଦିନ ଶନିବାର ଦିନ ଯାଏସି, ଏଥିର୍ଲାଗି ନାଇଁ ସେନେ ଯେନ୍ ବର୍ଷା ବୁର୍ଷି ହେଲା, ତାପରେ ଲାଇଟ୍ର କଥା ହେଥିର୍ଲାଗି ନାଇଁ ଗଲାନ, ଆର୍ ନେଟ୍ ନାଇଁ ଆସ୍ଲା ସେଥିର୍ଲାଗି ବି ନାଇଁ ଗଲା ଭିଡ଼ିଓଟା, ହେଥିର୍ଲାଗି ଦିନେ ନବେ ଡେରି ହେଇଛେ। ଦେଖିଲେ ଆମର୍ ବାକସଟା ଅବସ୍ଥା କେନ୍ତା ହେଇଛି ଯେ, ଆଉ ଯେନ୍ ବନ୍ୟା ହେଇଥିଲା ହେତେ ଦିନୁ ତାର୍ ମାନେ ହେଟା ଭିଜିକିରି ଯାହା ଶୁଖାଲୁ ଆଉ ତାପରେ ମୁଇଁ ଭରି ଦେଇଥିଲୁ ଘରେ, ତ ସେଥିର୍ଲାଗି ଏଟା ହେନ୍ତା ହେଇଯାଇଛେ, ଓଲ୍ ଟିକେ ଟିକେ ଥିଲା କାଁସି, ତ ସେଥିର୍ଲାଗି ହେନ୍ତା ହେଇଛେ। ଆର୍ କିଛି ବି ନାଇଁ ପହଞ୍ଚି ବାକସରା, କିଛି ବି ନାଇଁନ, ସବୁ ଜିନିଷ୍ ଅଲଗା ହେଇଛେ, ସବୁ ପ୍ୟାକେଟ୍ମାନଙ୍କୁ ଭରା ହେଇଛେ। ଆଉ ଚାଲୁନ୍ ଭିଡ଼ିଓଟା ମୁଇଁ ରଖୁଛେଁ, ଦେଖମା ନେକ୍ସଟ ଭିଡ଼ିଓକେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗ୍ଲା ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ଟିକେ ଅଛନ୍ ଟିକେ ସେୟାର୍ କରିଦେବେ। ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ଼୍ ନାଇଟ୍, ବାଏ।